ଯଦି ଆମ ମାଇଣ୍ଡ ଭଳିଆ ଯଦି ଭାବିଥାନ୍ତା ତ ସେ ବୋଧେ ଟେରରିଷ୍ଟ ହେଇଯାଇଥାନ୍ତା। ନକ୍ସଲ ମାଓବାଦୀରେ ମିଶି ଯାଇକି ଏମାନେ ଯେତିକି ସବୁ ନଥିଲେ ସେ କଲେଜରେ ସମସ୍ତଙ୍କୁ ଗୁଳି କରି ମାରି ଦେଇଥିଲା। ତ ସିଏ ନିଜେ ସୁଇସାଇଡ କରିନି, ତାକୁ ସୁଇସାଇଡ କରିବା ପାଇଁ ବାଧ୍ୟ କରିଦେଇଛନ୍ତି ଏମାନେ। ଯୋଉଟା କି ତାଙ୍କର ସାର୍ଟିଫିକେଟ ଅଛି ତାଙ୍କ କ୍ୟାରିୟରକୁ ବର୍ବାଦ କରାଯିବା ଦରକାର। ତ ସେମାନେ ବୁଝିବେ କ୍ୟାରିୟର କଣ ହେଇଥାଏ। ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ଗୋପାଳ ଏଣ୍ଡ ବ୍ରହ୍ମିଳା ବ୍ଲଗ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଆଜି ନୂଆ ଏକ ଭିଡ଼ିଓରେ ଆଜି ଗୋଟେ ରିଆକ୍ସନ ଭିଡ଼ିଓ ଅଛି, ଯୋଉଟା କି ଆପଣମାନେ ଦେଖିଲେ ଆପଣଙ୍କ ମନ ମଧ୍ୟ ଏମିତି ନିଆଁ ଲାଗିଯିବ ମନରେ। ତ ସେ ଜିନିଷ ଦେଖିବାକୁ ତ ଭିଡ଼ିଓ ପୁରାପୁରି ବନେଇ ରହନ୍ତୁ। ତ ଦେଖନ୍ତୁ ଆଜିର ଘଟଣା କଣ ଅଛି। ଏବେ ଶନିବାର ଦିନର ଘଟଣାଟି ତ ମିଡ଼ିଆ ଭାଇମାନେ ପୁରା ଆନାଉନ୍ସ କରିଦେଇ ସାରିଲେଣି ପୁରାପୁରି। ତ ସେ ଜିନିଷଟା ଥିଲା ବାଲେଶ୍ୱରର ଘଟଣା, ଯେଉଁଟାକି ଝିଅଟା ଏଫ୍.ଏମ୍. କଲେଜରେ ପଢ଼ୁଥିଲା। ସେ ଝିଅଟା ନିଜେ ଆତ୍ମହତ୍ୟା କରିଛି, ପୁଣି ନିଜେ ପେଟ୍ରୋଲ ଢାଳିକି ନିଜେ ନିଆଁ ଲଗାଇ ଦେଇଛି ନିଜ ଦେହରେ। ଭାବନ୍ତୁ ଏଇ ଘଟଣାଟା କେଉଁ ପ୍ରକାର ତା ଆତ୍ମାକୁ ବାଧିଥିବ ଆଉ କେଉଁ ପ୍ରକାର ଘଟଣା ହେଇଥିବ, ସେଇଥି ଯୋଗୁଁ ସେମାନେ ନିଜ ଦେହରେ ନିଆଁ ଲଗାଇବା ପାଇଁ ପଛେଇଲେ ନାହିଁ। ତ ଏଇ ଜିନିଷରେ ଆପଣମାନେ ଅନୁମାନ କରିପାରୁଥିବେ। ତ ମୋ କହିବାର କଥା, ତାଙ୍କୁ ଏତେ ମାନେ ଫିଜିକାଲ ଟର୍ଚର କରୁଥିଲେ ଆଉ ସେକ୍ସୁଆଲ ହାରାସମେଣ୍ଟ କରୁଥିଲେ, ଆଉ ସେଇ କଲେଜର ପ୍ରିନ୍ସିପାଲ ମଧ୍ୟ ସେଇଠି ସାମିଲ ଥିଲେ। ତ ମୋତେ ଲାଗୁଛି ସେମାନେ ହିଁ ସାମିଲ ଥିବେ ନିହାତି ଭାବରେ, ନହେଲେ ପ୍ରିନ୍ସିପାଲକୁ କମ୍ପ୍ଲେନ୍ ଦେବା ପରେ ମଧ୍ୟ ଗୋଟେ ଲେକ୍ଚରକୁ କାହିଁକି ସେମାନେ ଆକ୍ସନ୍ ନେଲେ ନାହିଁ। ତ ସେଇ ଜିନିଷ ଯଦି ଏତେ ପରେ ହେଲା ପରେ ମଧ୍ୟ ସେମାନେ ଏତେ କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ ତାକୁ ହାରାସମେଣ୍ଟ କରିଚାଲିଲେ, ଯାହାଫଳରେ ତାକୁ କିଛି ବୁଦ୍ଧି ବାଟ ଦେଖାଗଲାନି, ଆଉ ତାକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେଇଗଲେ ସିଏ। ତ ସିଏ ନିଜେ ସୁଇସାଇଡ୍ କରିନି, ତାକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରିଦେଇଛନ୍ତି ଏମାନେ ମାନସିକ ତାକୁ ଟର୍ଚର ଦେଇକି। ତ ସେଇ ଜିନିଷ ହିଁ ତ ଦେଖନ୍ତୁ, ଅଲଗା ଅଲଗା ଯେତିକି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେ ଭିଡ଼ିଓରେ ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ବହୁତ ସେ ଭିଡ଼ିଓକୁ ରିପ୍ଲେ କରିକି ବହୁତ ଭାବରେ ପୁରା ଭାଇରାଲ କରୁଛନ୍ତି। ଏ ଜିନିଷକୁ ଗୋଟିଏ ଜଣେ ମଧ୍ୟ ଆପଣମାନେ ଆବାଜ ଉଠାଇବା ପାଇଁ ଭିଡ଼ିଓ ବନାଉନାହାନ୍ତି। କାହିଁକିନା ଲବହଂସ ତାର ଭିଡ଼ିଓରେ ବହୁତ ଆପଣମାନେ କ'ଣ କରୁଥିଲେ, ସେଟାକୁ ରିପ୍ଲାଏ ଦେଇକିରି ବହୁତ ରିପ୍ଲାଏ ଦେଉଥିଲେ। ଆଉ ଏ ଜିନିଷରେ ମାନେ ବହୁତ ବଡ଼ ବଡ଼ ଲୋକ ବି ଆସୁଥିଲେ, ତାକୁ ଏମିତି ହେବା ଦରକାର, ତାକୁ ସେମିତି ହେବା ଦରକାର, ତା ଲିଙ୍ଗ କାଟିଦେବା ଦରକାର। ଆଜି ଯେଉଁ ଘଟଣା ଘଟିଛି ଗୋଟେ ଆମର ଓଡ଼ିଶାର ବାଲେଶ୍ୱରର ହେଲା, ସେ ଜିନିଷରେ କେତେ ଜଣ ଭିଡ଼ିଓ ବନେଇଲେ, ଯେଉଁମାନେ ଏ ବାଇଟ୍ ଦେଉଥିଲେ ଆଜି ସେ ବାଇଟ୍ କାହିଁ କେହି ଦେଉନାହାନ୍ତି। ତ ସେ ଜିନିଷ ହିଁ କହିବାର ଥିଲା। ତ ଦେଖନ୍ତୁ, ଏଇଟା ଗୋଟେ ଝିଅର ଜୀବନ ଥିଲା, ଆଉ ସେ ପାଠପଢ଼ାରେ ତାର ମାନେ ଆମର ଆଗଲା ଭବିଷ୍ୟତ ହେଉଛନ୍ତି ଯୁବକ ଯୁବତୀମାନେ, ଭବିଷ୍ୟତ ଦେଶର। ସେ ଭବିଷ୍ୟତକୁ ନେଇକିରି ଆଜି ଖେଳିଛନ୍ତି। ତ ପ୍ରିନ୍ସିପାଲ ଆଉ କେତେ ଜଣ ମିଶିକି, ଆ ଭିତରେ ଆହୁରି ଅନେକ ଲୋକ ଥିବେ, ଯେଉଁଟାକି ତଦନ୍ତ କଲେ ହିଁ ଧରା ପଡ଼ିବ। ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରୁଛି, ତ ନିହାତି ଭାବରେ ଏ ପଛରେ ଯେତିକି ହାତ ଅଛି ନିହାତି ଭାବରେ ସେମାନଙ୍କୁ ଧରନ୍ତୁ, ଘୋଷାଡ଼ି ଆଣନ୍ତୁ। ଖାଲି ଘୋଷାଡ଼ି ଆଣିଦେଲେ ଚଳିବନି, ତାଙ୍କୁ ଧରିକିରି ଆଉ ଆରେଷ୍ଟ ହେଲା ପରେ ତାଙ୍କୁ ଏମିତି କରାଯାଉଛି ଯେଉଁଟାକି ତାଙ୍କ ଲାଇଫ୍ ସାରା କିଛି ବି ସେମାନେ କରିପାରିବେନି। ତାକୁ ଫାଶୀ ନ ହଉ ପଛକେ, କିନ୍ତୁ ଫାଶୀଠାରୁ ମଧ୍ୟ ବହୁତ ସଜା ହେବା ଦରକାର। ଯେଉଁଟାକି ତାଙ୍କର ସାର୍ଟିଫିକେଟ୍ ଅଛି, ତାଙ୍କ କ୍ୟାରିୟରକୁ ବର୍ବାଦ କରାଯିବା ଦରକାର। ତ ସେମାନେ ବୁଝିବେ କ୍ୟାରିୟର କ'ଣ ହେଇଥାଏ। ତ ସେମାନେ ସେ ଜୀବନରେ କିଛି ଲକ୍ଷ୍ୟ ନେଇକି ଆସିଥିଲେ, କିଛି ପାଠ ପଢ଼ୁଥିଲେ, କିଛି ଲକ୍ଷ୍ୟରେ ସେ ଲକ୍ଷ୍ୟ ତାକୁ ହାସଲ କରିବା ପାଇଁ ଦେଇନାହାନ୍ତି, ଯେଉଁଟାକି ସେ ତାଙ୍କୁ ହାରାସମେଣ୍ଟ କରିଲେ। ତାପରେ ସେ ନିଜେ ଭାବିଥାନ୍ତା, ଯଦି ଆମ ମାଇଣ୍ଡ ଭଳିଆ ଯଦି ଭାବିଥାନ୍ତା ତ ସିଏ ବୋଧେ ଟେରରିଷ୍ଟ ହେଇଯାଇଥାନ୍ତା। ନକ୍ସଲ ମାଓବାଦୀରେ ମିଶି ଯାଇକି ଏମାନେ ଯେତିକି ସବୁ ନଥିଲେ ସେ କଲେଜରେ ସମସ୍ତଙ୍କୁ ଗୁଳି କରି ମାରି ଦେଇଥାନ୍ତା। ତ ସେ ମାଇଣ୍ଡରେ ନଥିଲା, କିଛି ମାନେ ଭୁଲ ନିଷ୍ପତ୍ତି ନେବାର ତାର ନଥିଲା। ସେମାନେ ଭାବୁଥିଲେ କିଛି ଭଲ କରି ସମାଜର ଆଗକୁ ପାଠ ପଢ଼ି କିଛି ଭଲ କରି, ଭଲ ଜିନିଷ କରି, ଭଲ ଜିନିଷ ଶିଖେଇବି। ତ ସେ ଜିନିଷ ତାକୁ ହାରାସମେଣ୍ଟ କରାଗଲା। ସେଇଥିପାଇଁ ହିଁ ସେମାନେ ସୁଇସାଇଡ୍ କରିବା ପାଇଁ ପଛେଇଲେ ନାହିଁ, ଯେଉଁଟାକି ଭୟଙ୍କର ସୁଇସାଇଡ୍। ଆପଣ ଭାବିଲେ ମଧ୍ୟ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ନିଜେ ନିଜ ଦେହରେ ନିଆଁ ଲଗେଇଛି। ଆପଣ କ'ଣ ଭାବିଲେ ବି ଏମିତି କାମ କରିପାରିବେ? ସେମାନେ ଏମିତି ଯଦି କରିଛନ୍ତି, କାହିଁକି କରିଛନ୍ତି? କେତେ ତାଙ୍କୁ କଷ୍ଟ ହେଇଛି, ଆଉ ତାଙ୍କର ଜୀବନ ସହିତ ଆଉ ତାଙ୍କ ସ୍ୱପ୍ନ ସହିତ ଖେଳିଛନ୍ତି। ନିହାତି ଭାବରେ ମାନେ ବହୁତ ସଜା ମିଳିବା ଦରକାର। ଧନ୍ୟବାଦ ଓଡ଼ିଶାବାସୀ। ଆଉ କମେଣ୍ଟରେ ରାୟ ଦିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।